ଅରା ଫତେ ନିଜର କିଲର ଲୁକ୍ ଏବଂ ଜବରଦସ୍ତ ଡ୍ୟାନ୍ସ ପାଇଁ ବେଶ୍ ପରିଚିତ ଏହି ଅଭିନେତ୍ରୀ। ସେ ରୋଲ୍ ଟାଇଗର ଅଫ୍ ଦ ସୁନ୍ଦରବନସ୍ରେ ଡେବ୍ୟୁ କରିଥିଲେ। ଏହାଛଡ଼ା ନୋରା ବେଲି ଡ୍ୟାନ୍ସିଂ ପାଇଁ ମଧ୍ୟ ବେଶ୍ ପରିଚିତ। ଏବେ ନୋରା ଅଭିନେତ୍ରୀରୁ ଜଜ୍ ହେବାକୁ ଯାଉଛନ୍ତି। କଥାଟା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ସୂଚନା ଅନୁସାରେ ଅଭିନେତା ଅର୍ଜୁନ କାପୁରଙ୍କ ପରେ ତାଙ୍କ ଗାର୍ଲଫ୍ରେଣ୍ଡ ମଲାଇକା ଆରୋରା ନିକଟରେ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଥିଲେ। ମଲାଇକା ନୃତ୍ୟଭିତ୍ତିକ ରିଏଲିଟି ଶୋ ଇଣ୍ଡିଆ ବେଷ୍ଟ ଡ୍ୟାନ୍ସର ଜଜ୍ ରହିଥିବା ବେଳେ ତାଙ୍କ ସ୍ଥାନରେ ଏବେ ଅଭିନେତ୍ରୀ ନୋରା ଫତେହିଙ୍କୁ ଦେଖିବାକୁ ମିଳିବ। ନୋରା କୋରିଓଗ୍ରାଫର ଗୀତା କାପୁର ଏବଂ ଟେରେନ୍ସ ଲୁଇନ୍ସଙ୍କ ସହ ଜଜ୍ ଭାବେ ଯୋଗଦେବେ। ଶୋର ପ୍ରଯୋଜକ ରଞ୍ଜିତ ଠାକୁର ଏହି ଖବରକୁ ସ୍ୱୀକାର କରିଛନ୍ତି। ତେବେ ଆମେ ଭାବୁଥିଲୁ ଯେ ଏତେ କମ୍ ସମୟରେ କେହି ସ୍ୱତନ୍ତ୍ର ବିଚାରପତି ଭାବେ ଶୋରେ ଯୋଗ ଦେବାକୁ ରାଜି ହେବେ ନାହିଁ, କିନ୍ତୁ ଖୁସିର କଥା ଯେ ନୋରା ପୂର୍ବରୁ ଏକ ଏପିସୋଡ୍ରେ ସ୍ୱତନ୍ତ୍ର ଅତିଥି ହୋଇ ଆସିଥିବା ବେଳେ ସେ ଏଥିପାଇଁ ରାଜି ହୋଇଗଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ମଲାଇକା ସୁସ୍ଥ ହୋଇଯିବା ପରେ ଶୋକୁ ପୁଣି ଥରେ ଫେରିବେ। ସେପଟେ ରିଆଲିଟି ଶୋର ଜଜ୍ ହେବାକୁ ନେଇ ନୋରା ଉତ୍ସାହିତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।